ପାଣ୍ଡିଆନ ବାବୁ ମୋତେ ନିଜେ ଫୋନ୍ କରି କହିଥିଲେ, ଆ ମନା କଲେ ସେଇଟା ଚାହୁଁନାହାନ୍ତି ନବୀନ ବାବୁ ନିଜକୁ ଭଲ ପାଆନ୍ତି ନା ଅନ୍ୟମାନଙ୍କୁ ଭଲ ପାଇବେନି, ସେ ତ କଥାଟା ଅଛି ଆଉ, ସେ ଚାହିଁବାରୁ ସିନା କିନା ମୋ ଭଳିଆ ଲୋକ ଟିକେଟ୍ ଦେବେନି। ଯେଉଁ କାର୍ଯ୍ୟ ସବୁ ବନ୍ଧୁମାନେ କରିଥିଲେ ନବୀନ ଆସିବା ପୂର୍ବରୁ, ସେମାନଙ୍କୁ ଗୋଟେ ଗୋଟେ ହତ୍ୟା କରି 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 ଏଡ଼େ ବଡ଼ ଦଳଟା ଭାଇ ନିଜେ ତ ଗଲ, ଆମକୁ ବି ବୁଡ଼େଇ ଦେଲ। ପ୍ୟାରି ବାବୁ ଭଲ ଲୋକ ଥିଲେ, ଏତେ ଢିଲିକି ମୁଁ ଢିଲିକି ମୁଁ କହିବା ଉଚିତ ମୁଁ। ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଆଜି ରାତି 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।